ପାଖାପାଖି ଗୋଟେ କୋଟିରୁ ଉର୍ଦ୍ଧ୍ୱ ପେପର ଏଠାରେ ବ୍ୟବହାର କରାଯାଇଛି। ଆପଣ ମୋ ପଛପଟରେ ଦେଖିପାରୁଥିବେ ପୁରା ଗେଟ୍ଟି, ଇଏ ହେଉଛି ଗଙ୍ଗା ମାତାଙ୍କର ପ୍ୟାଲେସ। ମୁଁ ବର୍ତ୍ତମାନ ସତ୍ୟନଗର ଦୁର୍ଗା ମଣ୍ଡପରେ ଅଛି। ଆଜି ଯେହେତୁ ମହାସପ୍ତମୀ ପୂଜା ରହିଛି, ବଡ଼ ଧୁମ୍ଧାମ୍ରେ ସତ୍ୟନଗର ପୂଜା ମଣ୍ଡପ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି, ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ। ଇଏ ଯେଉଁ ସୁନ୍ଦର ତୋରଣଟି ରହିଛି, ଇଏ ହେଉଛି ଗଙ୍ଗା ମାତାଙ୍କ ପ୍ୟାଲେସ ଷ୍ଟାଇଲରେ ତିଆରି ହୋଇଥିବା ସୁଦୃଶ୍ୟ ତୋରଣ। ଏବଂ ପାଖାପାଖି ଗୋଟେ କୋଟିରୁ ଉର୍ଦ୍ଧ୍ୱ ପେପରର ବ୍ୟବହାର କରାଯାଇଛି। ପୁରା ତୋରଣଟିକୁ ପେପର ବ୍ୟବହାର କରି ପ୍ରସ୍ତୁତ କରାଯାଇଛି। ଏବଂ ଏହା ସହିତ ଦୁଇ ଦୁଇଟି ଯଦି କହିବା ୟୁନିକ୍ ତଥ୍ୟ ବା ଇନଫର୍ମେସନ୍ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଏଠି ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ ଏଠି ଦୁଇଟି ବଳଦ ରହିଛି, ଶଗଡ଼ ରହିଛି, ସବୁ କିଛି ପେପରରେ ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ଯେଭଳି ଭାବରେ ପୂର୍ବ ଆମେ ଯେତେବେଳେ ଦେଖୁଥିଲେ ପୁରାତନ ଯୁଗରେ ଯେଉଁମାନେ ଥିଲେ ସେମାନେ ସବାରିରେ କେମିତି ଝିଅ ଯାଏ ତାକୁ ମଧ୍ୟ ଏଠି ଦର୍ଶାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ପୁରା ଯଦି ଡେକୋରେସନ୍ ଦେଖୁଛେ ବହୁତ ଉଚ୍ଚ କୋଟିର ଡେକୋରେସନ୍ ହେଇଛି। ସବୁଠି ପେପରର ବ୍ୟବହାର କରାଯାଇଛି ଏବଂ ଏଇ ଯେଉଁ ପେପର ଗୁଡ଼ିକ ସବୁକିଛି ମାଟିରେ ମିଶିପାରିବ। ପୁରା ଦୃଶ୍ୟ ଆମେ ଯେମିତି ଦେଖୁଛେ ପ୍ରତି ବର୍ଷ ଭୁବନେଶ୍ୱରର ବିଭିନ୍ନ ଦୁର୍ଗା ମଣ୍ଡପରେ ଭିନ୍ନ ଭିନ୍ନ ତୋରଣକୁ ନେଇକି କମ୍ପିଟିସନ୍ ହୁଏ ଏବଂ ତା ସହିତ କିଛି କିଛି ନୂଆ ନୂଆ ତଥ୍ୟ ଦିଅନ୍ତି ଏବଂ ନୂଆ ନୂଆ ଢାଞ୍ଚାରେ ପ୍ରତିବର୍ଷ ତୋରଣ ଗୁଡ଼ିକ ନିର୍ମାଣ କରାଯାଏ। ଚଳିତ ବର୍ଷ ମଧ୍ୟ ସତ୍ୟନଗର ପକ୍ଷରୁ ସ୍ୱତନ୍ତ୍ର ତୋରଣ କରାଯାଇଛି। ଏବଂ ଆପଣଙ୍କୁ ଭିଜୁଆଲ ମଧ୍ୟ ମାଆଙ୍କର ଦର୍ଶନ କରିବାକୁ ଚାହିଁବି, ଆପଣ ମାଆଙ୍କର ମଧ୍ୟ ଦର୍ଶନ କରିବାକୁ ଦର୍ଶକମାନଙ୍କୁ ମାଆଙ୍କର ଦର୍ଶନ କରିବାକୁ ଚାହିଁବି। ଆପଣ ଦୃଶ୍ୟ ଦେଖିପାରୁଥିବେ ଇଏ ହେଉଛି ସତ୍ୟନଗର ପୂଜା କମିଟିର ମାଆଙ୍କର ମାଆଙ୍କୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ଡେକୋରେସନ୍କୁ ମଧ୍ୟ ଧ୍ୟାନ ଦିଆଯାଇଛି। ପାଖାପାଖି ଗୋଟେ କୋଟିରୁ ଉର୍ଦ୍ଧ୍ୱ ପେପରର ବ୍ୟବହାର କରାଯାଇଛି ଏବଂ ସେହି ପେପର ମଧ୍ୟରେ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଗଙ୍ଗା ମାତାଙ୍କ ପ୍ୟାଲେସ୍ ଏଇ ଥିମ୍ ଆଧାରରେ ଚଳିତ ବର୍ଷର ତୋରଣ ପ୍ରସ୍ତୁତ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା କେମିତି କ'ଣ ରହିଛି ଆଜ୍ଞା, କ'ଣ କହିବେ? ଆଜି ମହାସପ୍ତମୀ ପୂଜା ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମଣ୍ଡପ ପକ୍ଷରୁ? ଏବଂ ଆମେ ଯଦି ଦେଖୁଛେ ଯେଉଁ ତୋରଣ ରହିଛି, ତୋରଣ କେମିତି କ'ଣ ରହିଛି, କେତେ ଦିନ ଲାଗିଥିଲା, କେଉଁଠିକା କାରିଗର? ନିଶ୍ଚୟ ଭାବରେ କହିବାକୁ ଗଲେ ଏ ଆମର 46 ବର୍ଷର ମଣ୍ଡପ। ଦିନେ ଦିନେ ନବମ ନବମ ନନାନି ନନ୍ଦ ସମ୍ଭବଂ ଯେମିତି କୁହାଯାଏ, ପ୍ରତିବର୍ଷ ନୂଆ ନୂଆ ତା'ର ସମସ୍ତ ବିଧା କରାଯାଏ। ରାସାୟନିକ ପଦାର୍ଥକୁ ବର୍ଜନ କରି ଆମ ସମୂହିତ ଭାବରେ ଏହି କାର୍ଯ୍ୟ ସମ୍ପାଦନ ହୁଏ। ବହୁ ଲୋକଙ୍କର ଏଇଠି ଆଗମନ, ଆଉ ଗୋଟିଏ କଥା ହେଉଛି ଯାହାର ବିଶ୍ୱାସ ଫଳ ପାଇଛନ୍ତି। 46 ବର୍ଷ ହେଲା ମୁଁ ଏଇ ଜାଗାର ପୁରୋହିତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା। ଆଉ ଏଇ ଯେଉଁ ବାସୀ ଏଇଠି ଜାତି ଧର୍ମ ନିର୍ବିଶେଷରେ ମୁସଲମାନ ଆସନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଏ ସମସ୍ତଙ୍କ ଇଏରେ କାର୍ଯ୍ୟ ହୁଏ। ଏଇ ଯେଉଁ ପ୍ୟାଲେସ୍ଟି ପିଲାମାନେ ସଂଗ୍ରହ କଲେ ଏ ବର୍ଷ ବହୁତ ଖୁସି ଲାଗିଲା। ଭିତରେ ଦେଖିବେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆଉ ଏ ପଦାର୍ଥ କୌଣସି ରାସାୟନିକରେ ତିଆରି ହେଇନି। ଇଏ ଯେଉଁଠି ମାଟିରେ ମିଶିଲେ ସେ ମିଶିଯିବ, ପାଣିରେ ଭାସିଲେ ଭାସିଯିବ, କ୍ଷତି ହେବାର ନାହିଁ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସକାଳୁ ଆଜି ନିତ୍ୟକର୍ମ ହେଲା, ଯାଇ ଗଙ୍ଗା ଯାଇକରି ଆମେ ବିନ୍ଦୁସାଗର ଯାଇ କଳସାଧିବାସ କଲୁ, ଦ୍ୱାର ପୂଜା କଲୁ, ଏ ସମସ୍ତ ବିଧାନ ବିଧି ଅନୁସାରେ ଚଣ୍ଡୀପାଠ ହେଲା। ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ଚାଲିଛି। ଭକ୍ତମାନେ ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି, ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଦେଖନ୍ତୁ ଆଜ୍ଞା, ଆମର ଏଠି ପ୍ରତ୍ୟେକ ଦିନ ଏବେ ତ ଆରମ୍ଭ ହେଇନାହିଁ, ପ୍ରାୟ ଆଉ କିଛି ସମୟ ଗଲା ପରେ ଆରମ୍ଭ ହେଇଯିବ। ଆମେ ଆମର ଭଲେଣ୍ଟିୟର୍ସମାନଙ୍କୁ ରଖିଛୁ, ପୋଲିସ ଭାଇମାନଙ୍କର ସାହାଯ୍ୟ ନେଇଛୁ। BMCର ଗାଇଡ଼ଲାଇନ୍ସ ଅନୁସାରେ ଯାହା କିଛି କରାଯିବା କଥା ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାର ଦର୍ଶନ କରିବା ପାଇଁ, ଏଠି ସବୁଠାରୁ ବିଶେଷତ୍ୱ ହେଉଛି ଯେ ସନ୍ଧ୍ୟା ସମୟରେ ଏଠିକାର ଆମର ପାଖ ପଡ଼ୋଶୀ ମା ମାଉସୀ ମା ଭଉଣୀମାନେ ସମସ୍ତେ ଗୋଟେ ସମୂହ ଆଳତି କରନ୍ତି, ଯେଉଁଟା ଲେଡ଼ିଜ୍ମାନଙ୍କ ଭିତରେ ସୀମିତ, କୌଣସି ଜେଣ୍ଟସ୍ଙ୍କୁ ଆଲାଉ କରାଯାଏନି। ସେମାନେ ବିନା ଦ୍ୱିଧାରେ ସୁନ୍ଦର ଭାବରେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆଳତି ପ୍ରଦାନ କରିକି ଯାଆନ୍ତି। ଆଉ ପ୍ରତିଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟତୀତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତେ ପ୍ରାୟ ଯିଏ ଯେଉଁଠୁ ଆସନ୍ତୁ, ଯେକୌଣସି ମଣ୍ଡପରୁ ଆସନ୍ତୁ, ଏଠି ଆସି ପ୍ରସାଦ ପାଇକରି ଯାଆନ୍ତି। ସନ୍ଧ୍ୟା ଆଳତି ପରେ ଗୋଟେ ଭୋଗ ମିଳେ, ଯେଉଁ ଭୋଗ କି ସମସ୍ତଙ୍କ ମଧ୍ୟରେ ମଧ୍ୟ ବଣ୍ଟନ କରାଯାଏ। CCTV ସର୍ଭେଲାନ୍ସକୁ ଆମେ ରଖିଛୁ, ପ୍ରାୟ 7ଟି କ୍ୟାମେରା ଲଗାଇଛୁ, ମଣ୍ଡପ ଭିତରଠୁ ନେଇ ବାହାର ପର୍ଯ୍ୟନ୍ତ, ରୋଷଶାଳା ପର୍ଯ୍ୟନ୍ତ ସବୁ ଜାଗାରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଯାହାର କଣ୍ଟ୍ରୋଲ ରୁମ୍
ବର୍ତ୍ତମାନ ଆମର ଡାଏସ୍ ଉପରେ ଅଛି, ସେଠି ସମସ୍ତ ସେଠି ଜଣେ ବସି ମନିଟର କରୁଛି ଯେ ଯଦି କୌଣସି ପ୍ରକାର କୌଣସି ବିଶୃଙ୍ଖଳା ହେଲା ତତ୍କ୍ଷଣାତ୍ ଯାଇକରି ଆମର ଭଲ୍ୟୁଣ୍ଟିୟରମାନେ ପହଞ୍ଚି ସେ ଘଟଣାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ଦର୍ଶନରେ ଯେପରି କୌଣସି ପ୍ରକାର ବାଧା ନ ଉପୁଜେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ପାଖାପାଖି 46 ବର୍ଷ ପୁରୁଣା ଇଏ ହେଉଛି ମଣ୍ଡପ, 46 ବର୍ଷ ପୁରୁଣା ମଣ୍ଡପ, ଏବଂ ତା ସହିତ ଆମେ ଯେମିତି ଦେଖୁଛେ 60 ଫୁଟ ଉଚ୍ଚତାର ଯେଉଁ ତୋରଣ ରହିଛି, ଏବଂ ତା ସହିତ 46 ବର୍ଷ ଧରି ଏ ମଣ୍ଡପ ପ୍ରତିବର୍ଷ ନୂଆ ନୂଆ ତୋରଣ ସହିତ ନୂଆ ନୂଆ ଥିମ୍ ଆଧାରରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।